ନିଆଳି ବ୍ଲକ ବିଳାସୁନି କୁଣ୍ଡି ମୁହଁ ନିକଟରେ ଦୀର୍ଘ 18 ବର୍ଷ ହେଲାଣି ଅର୍ଦ୍ଧ ନିର୍ମିତ ହୋଇ ପଡ଼ି ରହିଛି ଏକ ବ୍ରିଜ। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ଦୁଇଟି ବ୍ରିଜ ମଧ୍ୟରେ କନେକ୍ଟିଭିଟି ରୋଡ। ହଜାର ହଜାର ଲୋକ ନିର୍ଭର କରନ୍ତି ଏହି ବ୍ରିଜ ଉପରେ। ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଘଟିଥାଏ ଏବଂ ଅନେକ ବ୍ୟକ୍ତି ଦୁର୍ଘଟଣାରେ ପ୍ରାଣ ହରାଇ ସାରିଲେଣି ଏହି ବ୍ରିଜ ପାଖରେ। ଆପ୍ରୋଚମେଣ୍ଟ ରୋଡ୍ ନଥିବା ହେତୁ ଭାରୀ ଯାନ ମାଲଗାଡ଼ି ମଧ୍ୟ ଯିବା ଆସିବା କରିପାରୁନି। ଯଦି ବି କେହି ଯାତ୍ରୀ ଅଟୋ କିମ୍ବା ବାଇକ୍ରେ ଯାଆନ୍ତି ଓହ୍ଲେଇ କରି ଯିବାକୁ ପଡ଼ିଥାଏ। ଏଠି ଦୀର୍ଘ 18 ବର୍ଷ ହେବ ଇଏ କୁଣ୍ଡିମ ବ୍ରିଜ କମ୍ପ୍ଲିଟ୍ ହୋଇଥିଲେ ମଧ୍ୟ ତାର ଆପ୍ରୋଚ ରୋଡ୍ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା ନାହିଁ। ଆଜି ବଡ଼ ଦୁଃଖର କଥା, ଏଠି ଆମର 15 ବର୍ଷ ହେବ ଆମର ଜଣେ ବିଧାୟକ ଏଠି ନିର୍ବାଚିତ ହେଉଛନ୍ତି, ତାଙ୍କୁ ଟିକେ ଲଜ୍ଜା ବି ଲାଗୁନାହିଁ, ଯାହାଫଳରେ କି ଏଠି ବହୁତ ଜନହାନି କ୍ଷତି ଘଟିଲାଣି, ବହୁ ଜୀବନ ଏଠି କ୍ଷତି ଘଟିଲାଣି, 4-4 ଜୀବନ ଏଠି ପ୍ରାଣହାନି ଘଟିଲାଣି। ତଥାପି ଆମମାନଙ୍କର ମୋ ମନରେ ଚେତା ପଶୁନି। ଆମେ ପ୍ରଶାସନ, ଜିଲ୍ଲାପାଳ, ତହସିଲଦାର, BDO ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ, ଏମିତିକି ବିଧାୟକଙ୍କୁ ବି ଜଣାଇଥିଲେ ମଧ୍ୟ, ବିଧାୟକ ଆଜି ପର୍ଯ୍ୟନ୍ତ ତାଙ୍କ କାନ ବଧିର ହୋଇଯାଇଛି, ସେ ଏ ବିଷୟରେ ବି ଟିକିଏ କର୍ଣ୍ଣଗୋଚର କରୁନାହାନ୍ତି। ଆଜି ଦୀର୍ଘ 20 ବର୍ଷ ହେଲେ ଏମିତି ପଡ଼ିକି ରହିଛି, ଆମେ ଯିବା ଆସିବା ଅସୁବିଧା ହେଉଛୁ। ମୁଁ ଭିନ୍ନକ୍ଷମ ଲୋକଟି, ଲୋକଙ୍କର ସାହାଯ୍ୟ ନେଲେ ଇଏ ଗଡ଼ା ଗଡ଼ିପାରୁଛି, ଉଠିପାରୁଛି, ତେଣୁ ତୁରନ୍ତ ଇଏ କାମ କରାଯାଉ। ଏ ବ୍ରିଜ୍ଟି 19 ବର୍ଷ ହୋଇଗଲାଣି ତିଆରି ହୋଇଛି। ବର୍ତ୍ତମାନ ତାର ଆପ୍ରୋଚମେଣ୍ଟ ରୋଡ୍ ଆଉ କେନାଲ ଉପରେ ସଂଯୋଗୀକରଣ ଯେଉଁ ସେତୁ ରହିଛି ତାର ନିର୍ମାଣ ସରୁନାହିଁ। ଏଠିକାର ଯିଏ ଠିକାଦାର, ଯିଏ କାର୍ଯ୍ୟକୁ ସେ ଅଧାପନ୍ତାରେ କରି ପକାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଶାସନ, SDO, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, JE, ଏମାନେ ସମସ୍ତେ ତାଙ୍କ ସହିତ ସାମିଲ ଅଛନ୍ତି। ଜିଲ୍ଲାପାଳ ଆସିଲେ ଏବଂ ଜିଲ୍ଲାପାଳ ସହିତ ଲ୍ୟାଣ୍ଡ ଅଫିସର ଆସିଲେ, ଜମି ଅଧିଗ୍ରହଣ ହେଲା, ସରକାର ଜମି ଅଧିଗ୍ରହଣ କରିଛନ୍ତି। 19 ବର୍ଷ ବିତିଗଲା, ବ୍ରିଜ୍ର ନିର୍ମାଣ କାମ ସରୁନାହିଁ। ଏଠି ପ୍ରତିଦିନ ଛୋଟମୋଟର ଦୁର୍ଘଟଣା ଘଟୁଛି, ଯାହାଫଳରେ ଉଭୟ ପାର୍ଶ୍ୱରୁ ଆସୁଥିବା ଯାନ କେହି କାହାକୁ ଦେଖିପାରନ୍ତି ନାହିଁ। ଭିନ୍ନକ୍ଷମ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ସ୍କୁଲ ପିଲାମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରନ୍ତି। ଏହି କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ନା ଅଛି ପ୍ରଶାସନର ଇଚ୍ଛାଶକ୍ତି, ନା ବିଧାୟକଙ୍କ ଇଚ୍ଛା। ବାରମ୍ବାର ଦୁର୍ଘଟଣାରେ ଆହତ ଓ ମୃତ୍ୟୁ ହେଉଥିଲେ ବି କେହି ସମସ୍ୟା ସୁଧାରିବାକୁ ପଦକ୍ଷେପ ନେଉନାହାନ୍ତି। ଏନେଇ ମଧ୍ୟ ସ୍ଥାନୀୟ ଜନତା ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ ଏବଂ ଦୁଇଟି ବ୍ରିଜ୍ ମଧ୍ୟରେ କନେକ୍ଟିଭିଟି ରାସ୍ତା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଦାବି କରିଛନ୍ତି।